ଦେଖନ୍ତୁ, 8 ଜଣ ପେସେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆଡମିଟ୍ ହେଇକି ରହିଛନ୍ତି, ସେଥିରୁ ଜଣଙ୍କର ମୃତ୍ୟୁ ରହିଛି। କଥା ହେବା ସେ ମାଙ୍କ ସହିତ ଯେଉଁଭଳି ଭାବରେ କଷ୍ଟ ପାଇଛନ୍ତି, ସେ କାଲି ଯେତେବେଳେ ପୁରୀରୁ କଟକ ଆସିଛନ୍ତି ସେ ବହୁତ କଷ୍ଟ ପାଇଛନ୍ତି। ମା, ଆଜି ଦୁଃଖ ଯେ ଆପଣ ଭାବିଥିଲେ ଯେ ସେବା ମିଳିବ ପୁରୀରେ, ସେବା କ'ଣ ଆପଣ ଆଶା, ପୁରୀ ଜିଲ୍ଲା ହିସାବ ଆପଣ କେତେ ଆଶା ଥିଲା ପୁରୀରେ ସେବା ମିଳୁଥିବ ବୋଲି, କେତେ ଭରସା ଥିଲା ଏଇ ସରକାର ଉପରେ ଆପଣଙ୍କ? ବହୁତ ଭରସା ଥିଲା, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ତ ସରକାର ରଖିନାହାନ୍ତି, ଆଉ କେତେବେଳେ କୋଉ ଘଟଣା ଘଟିପାରେ କୋଉ ମୁହୂର୍ତ୍ତରେ ସେଇ ବିଭାଗ ରଖିବା କଥା, ସେଥିପାଇଁ ନିରାଶ ହେଇ ଆମେ ବହୁତ ଦୁଃଖିତ ଅଛୁ ଯେ ଆମ ପିଲା ଚାଲିଗଲା। ବହୁତ ଛୋଟ ଛୋଟ 4 ବର୍ଷର 5 ବର୍ଷର ପିଲାମାନେ ବି ଚାଲିଗଲେ ମୋ ଆଖି ଆଗରେ, ମା କୋଳରେ ମୁଁ ଦେଖିଛି। ବହୁତ ଦୁଃଖ ଥିଲା, କିନ୍ତୁ ମୋ ପିଲାର କଣ୍ଡିସନ ସେତେବେଳେ ବହୁତ ଟିକେ ଭଲ ଥିଲା। ଯଦି ସେଇ ସୁବିଧାଟା ସେ ପାଇପାରିଥାନ୍ତା ଘଣ୍ଟେ 2 ଘଣ୍ଟାରେ, ତାହେଲେ ସେ ବଞ୍ଚିଥାନ୍ତା, ଅନ୍ୟ ପିଲାମାନେ ବି ବଞ୍ଚି ଯାଇଥାନ୍ତେ। ସରକାର ବିଜ୍ଞାପନ କରୁଛନ୍ତି, ବଡ ମେଡିକାଲ କରୁଛନ୍ତି, ଆପଣ ପୁରୀ ବଡ ମେଡିକାଲ ମଧ୍ୟ ବଡ ହାଇଟ୍ରେ ବଡ, କିନ୍ତୁ ଆପଣ କାଲି କେତେବେଳେ ଖବର ପାଇଲେ, ପୁଅର ଏମିତି ଖବର ପାଇଲେ ତାକୁ ନେଇକି ମେଡିକାଲ ଗଲେ, କେତେ ସେବା ମିଳିଲା ସେଠି ଆପଣଙ୍କୁ? ସେବା ତାଙ୍କର ତ ସେବା ଯେତିକି ଥିଲା ସେ କରିଲେ, ତାଙ୍କର ଆଇସିୟୁର ବ୍ୟବସ୍ଥା ସେ ଦେଇପାରିଲେନି, ଭେଣ୍ଟିଲେଟରର ବ୍ୟବସ୍ଥା ଦେଇପାରିଲେନି, ଖାଲି ଅଏଣ୍ଟମେଣ୍ଟ ଲଗେଇକି ଡ୍ରେସିଂ କରିକି ତାକୁ ଗୋଟେ ଜାଗାରେ ଫ୍ୟାନ୍ ତଳେ ବସେଇ ଦେଲେ। ମୁଁ ବି ରିକ୍ୱେଷ୍ଟ କଲି ଡକ୍ଟର ମାନଙ୍କୁ ଯେ ତାକୁ ଟିକେ ଭେଣ୍ଟିଲେଟର ବ୍ୟବସ୍ଥା କରନ୍ତୁ କି ଆଉ କିଛି ଚିକିତ୍ସା ଦିଅନ୍ତୁ, ପିଲାଟା ବହୁତ କଷ୍ଟ ପାଉଛି। ସେ କହିଲେ ଏତେ ପେସେଣ୍ଟ ଅଛନ୍ତି, ଆମେ କେମିତି କ'ଣ ମ୍ୟାନେଜ କରିବୁ, ଆଉ ଆମ ପାଖରେ କିଛି ସୁବିଧା ନାହିଁ ଏଠି। କହିଲେ ଆପଣ ଏତେ ପେସେଣ୍ଟ ଅଛନ୍ତି ମ୍ୟାନେଜ କରିବୁ ମାନେ କ'ଣ, ଆପଣ ପେସେଣ୍ଟଟା ସିରିୟସ ଅଛି ସେ କହିବେ ଏତେ ପେସେଣ୍ଟ ଅଛି ମ୍ୟାନେଜ କରିବୁ, ଇଏ କି ପ୍ରକାର କଥାବାର୍ତ୍ତା? ସମସ୍ତଙ୍କ ପେସେଣ୍ଟ ଠାରୁ ମୋ ପୁଅର ଅବସ୍ଥା ବେଶୀ ଗୁରୁତର ନଥିଲା। କାହାର ପାଦ ତଳ ଛିଡି ଯାଇଥିଲା, କାହାର ହାତ ଛିଡି ଯାଇଥିଲା, କାହାର ବେକ କଟି ଯାଇଥିଲା, ମୁଁ ଏଇ ଅବସ୍ଥା ଦେଖି ଦେଖିକି ଗତି କରିଛି। ତା ଭିତରକୁ ବହୁତ ସାହସ ନେଇକି ମୋ ପିଲାଟାକୁ ଖୋଜିଛି, ଖୋଜିବା ଭିତରେ ମୁଁ ଦେଖିଲି ତାର କଣ୍ଡିସନ ଯେମିତିଆ, ମୋତେ ଟିକେ ଲାଗିଲା ଯେ ମୋ ପିଲାଟାକୁ ବଞ୍ଚେଇ ଦେଇପାରିବୁ ଆମେ ଚେଷ୍ଟା କରିକି, କିନ୍ତୁ ସେଠାରେ ସୁବିଧା ନଥିବାରୁ ମୁଁ ବହୁତ ମନ ଦୁଃଖ କଲି। ତାପରେ ଯେହେତୁ ରେଫର କରାଇବାକୁ କହିଲେ, ମୁଁ ଦୌଡ଼ିକି ଯାଇକି ଟିକେଟ କରିକି ଆଣିଲି ତା ପାଇଁ, ଡକ୍ଟରଙ୍କ ପାଖରେ ସାଇନ କରିକି ରେଫରର ଏମ୍ସକୁ କହିଲେ, ଏମ୍ସକୁ ରେଫର କରାହବ, କିନ୍ତୁ ଆମ୍ବୁଲାନ୍ସର ଅବହେଳା ହେଲା, ଆମେ ଆମ୍ବୁଲାନ୍ସ ପାଇପାରିଲୁନି। ପିଲାଟା କହୁଥାଏ ମୋତେ ଶୀଘ୍ର ଟିକେ ନେଇଚାଲ, ମୋତେ ଟିକେ ଏସିରେ ରଖ, ମୋ ଦେହ ହାତ ପୋଡ଼ା କରୁଛି। ଆମର କିଛି ଉପାୟ ନଥିଲା ସେତେବେଳେ, ଯେହେତୁ ଆମ୍ବୁଲାନ୍ସ ବିଳମ୍ବ କଲା ଆସିବାରେ, ତାପରେ ରାସ୍ତାରେ ବି ବିଳମ୍ବ ହୋଇଥିଲା କାହିଁକିନା ବିଭିନ୍ନ ପ୍ରକାର ହମ୍ପସ ଫମ୍ପସ ଅଛି ତାକୁ କଷ୍ଟ। ଦେଖିଲୁ ଆପଣ ପାଖାପାଖି ସକାଳ 4ଟା ପାଖାପାଖି ଆସି ପହଞ୍ଚିଲେ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।